ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ। ଯେହେତୁ କ୍ଷୀରଟା ସକାଳୁ ସକାଳୁ ଛିଡ଼ିଗଲା, ମୁଁ କହିଲି ସକାଳୁ ସକାଳୁ କ୍ଷୀରଟା ତ ଛିଡ଼ିଗଲା, ଚାଲ ଗୋଟେ ବଢ଼ିଆ ଜିନିଷ ଗରମ ଗରମ ବନେଇଦେବା। ଶୀତ ତ ହେଉଛି, ଶୀତର ମଜା ଟିକେ ଉଠେଇବା। ଆଉ ତା ଦେହରେ ମୁଁ କ'ଣ କଲି, ସେଇଟା ତ ଆପଣ ଜାଣିସାରିଲେଣି ମୁଁ କ'ଣ ବନେଇଲି। ଏବେ ମୁଁ ଟିକେ ଅଟା ନେଇଗଲି, ଅଟା ସହିତ ଟିକେ ଲୁଣ ପକେଇଦେଲି, ଲୁଣ ଆଉ ଟିକେ ଅଏଲ୍ ଦେଇଦେଲି। ଅଏଲ୍ରେ ମୁଁ ଟିକେ କସ୍ତୁରୀ ମେଥି, କାରଣ କସ୍ତୁରୀ ମେଥିଟା ମୋର ଯେହେତୁ ଗୋଟେ ଫେଭରାଇଟ୍, ତେଣୁକରି ମୁଁ ସବୁଥିରେ ଟିକେ ପକେଇଦିଏ। ପକେଇ ଦେଇକି ଟିକେ ସଫ୍ଟ କରିକି ଚକଟି ଦେଲି ତାକୁ। ତାପରେ ତାକୁ ଟିକେ ଛାଡ଼ିଦେଲି, ଟିକେ ଆଉ ଟିକେ ସଫ୍ଟ ହେବା ପାଇଁ ତାକୁ ଟିକେ ଛାଡ଼ିଦେଲି। ସେଇ ଭିତରେ ମୁଁ କ'ଣ କରିଥିଲି, ପିଆଜକୁ କାଟିକି ରଖିଦେଇଥିଲି, ଆଉ ଟିକେ ଧନିଆ ପତ୍ର ଆଉ ଟିକେ କଞ୍ଚା ଲଙ୍କା। ତା ସହିତ ମୁଁ ଏଇ ଯେଉଁ ପନିରଟା ବାହାରିଥିଲା, ଯେଉଁ ଛିଡ଼ି ଯାଇଥିବା କ୍ଷୀରରେ ଏଇ ପନିରଟି ବନିଛି, ସେଥିପାଇଁ ଏଇଟା ବହୁତ ଟେଷ୍ଟି ବନିବ। ସେଇଟା ସବୁ ମିକ୍ସ କରିଦେଲି। ମିକ୍ସ କରିବା ସହିତ ମୁଁ ତା ସହିତ ଗୋଟେ ଷ୍ଟଫିଂ ବନେଇବା ପାଇଁ ଟିକେ ମସଲା ଆଡ଼୍ କରିଦେଲି। ମସଲାରେ ମୁଁ ପକେଇଲି ଲଙ୍କା ଗୁଣ୍ଡ ଆଉ ସିମଲା ମିର୍ଚ ଗୁଣ୍ଡ ଟିକେ ପକେଇଦେଲି, ଆଉ ତା ସହିତ ଧନିଆ ଜିରା, ଆଉ ଟିକେ ଭଲ ଟେଷ୍ଟ ପାଇଁ ମ୍ୟାଗି ମସଲା ବି ଟିକେ ଆଡ଼୍ କରିଦେଇଥିଲି। ସବୁକୁ ଟିକେ ଷ୍ଟଫିଂ ବନିଗଲା ଭଲର। ପନିରର ଷ୍ଟଫିଂଟା ବନିଗଲା ପରେ ଅଟାଟାକୁ ଏମିତି ଆମେ ଯେମିତି ପିଠା ବନାଏ ସେମିତି, ଯେମିତି ଆଳୁ ପରଟା ଆପଣମାନେ ବନଉଛନ୍ତି ସେମିତି ପୁରା ଗୋଲ ଗୋଲ କରିକି ତାକୁ ଟିକେ ଖୋଳ ପରିକା କରିକି ତା ଦେହରେ ପନିର ଭର୍ତ୍ତି କରିଦେବେ। ପନିର ପୁରେଇ ଦେଇକି ତାପରେ ଏଟାକୁ ଟିକେ ବଢ଼ିଆ ଫାର୍ଷ୍ଟ କ୍ଲାସ୍ରେ ବେଲି ଦେବେ, କିଛି ଫାଟିବନି। କିନ୍ତୁ ମନେ ରଖନ୍ତୁ, ପନିରଟା ଟିକେ ଶୁଖିଲା ରହିଥିବ, ନହେଲେ କାରଣ ପିଆଜଟା ଟିକେ ପାଣି ଛାଡ଼ିବ ନା, ଟିକେ ଗିଲା ଗିଲା ହେଇଯିବ। ସେଥିପାଇଁ ପନିରଟା ଟିକେ ଶୁଖିଲା ରହିଲେ ପିଆଜଟାର ଯେଉଁ ପାଣିଟା ହବ ସେଟା ଟିକେ ଆବଜର୍ଭ କରିଦେବ। ତାହେଲେ ତାପରେ ତିଆରି ହେଇଯିବ କ'ଣ ଆପଣଙ୍କର? ଏ ଦେଖନ୍ତୁ ମୁଁ କ'ଣ ବନଉଛି। ମୁଁ ଟିକେ ଏଥିରେ ନା ଦେଶୀ ଘିଅ ବି ଆଡ଼୍ କରିଦେଇଥିଲି। ଯେହେତୁ ଥଣ୍ଡା ଥିଲା, ମୁଁ ସେଇଟା ଫାଷ୍ଟରୁ ଟିକେ ଗରମ କରିକି ଘିଅଟାକୁ ରଖିଦେଇଥିଲି। ତାପରେ ଗରମ ଗରମ ପରଟା ତ ବନିଗଲା ଆଉ ରେଡ଼ି ହେଇଗଲା। ଏବେ ସକାଳର ବ୍ରେକଫାଷ୍ଟଟା ଏତେ ବଢ଼ିଆରେ ଗରମ ଗରମ। ମୁଁ ତ ସକାଳୁ ଭାବୁଥିଲି କ'ଣ ବନେଇବି ବୋଲି ମୁଁ ଚିନ୍ତା କରୁଥିଲି, ଆଉ ମୋତେ ଏଇ ରାସ୍ତାଟା ଯେଉଁ ଦେଖେଇଲେ, ଏଇଟା ଭଗବାନ ହିଁ ରାସ୍ତାଟା ଦେଖେଇଦେଲେ। କାରଣ ମୁଁ ଯେତେବେଳେ ଗରମ କରିବାକୁ ସକାଳୁ ସକାଳୁ କ୍ଷୀର ଗଲି ଗଲା ଆଉ କ୍ଷୀରଟା ଛିଡ଼ିଗଲା। ତାପରେ ମୁଁ ତା ସହିତ ଟିକେ ଦହି, ଦହି ମୋତେ ଭଲ ଲାଗେ ଦହି ଖାଇବା ପାଇଁ। ଦହିରେ ଟିକେ ଲାଲ ମିର୍ଚ ଗୁଣ୍ଡ ଆଉ ତା ଦେହରେ ମୁଁ ଟିକେ ପାଣିପୁରୀ ମସଲା, ସରି, ପାଣିପୁରୀ ନୁହେଁ, ଜଲଜିରା, ଆପଣ ଚାହିଁଲେ ପାଣିପୁରୀ ମସଲା ବି ପକେଇଦେବେ। ତାକୁ ଦେଇକି ବଢ଼ିଆ, ବାସ୍ ଏବେ ଖାଇବାଟା ତ ରେଡ଼ି ହେଇଗଲା। ଆଉ ଆପଣମାନେ ସକାଳୁ ସକାଳୁ କ'ଣ ବ୍ରେକଫାଷ୍ଟ ବନାଉଛନ୍ତି?